ମୁଁ ମତ୍ସ୍ୟଜୀବୀ ପୁରୀ ଜିଲ୍ଲା ୟୁନିୟନର ସଭାପତି। ଆଜି ଯେଉଁ ପେଣ୍ଠକଟାରେ ପଙ୍ଗଲ ପାଇଁ ଯେଉଁ ଚାଲିଛି, ମକର ସଂକ୍ରାନ୍ତିରେ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା, ଯେଉଁ ଚିତ୍ର କରାଯାଇଛି, କ'ଣ କହିବେ ତା ଉପରେ? ଆକ୍ଚୁଆଲି ଆମର ଏଇଟା ଦକ୍ଷିଣ ଭାରତର ମୁଖ୍ୟ ପର୍ବ ମକର ସଂକ୍ରାନ୍ତି, ପଙ୍ଗଲ ଯାହା କୁହାଯାଏ। ଏଇଟା 3 ଦିନର ପର୍ବ। ଇଏ 3 ଦିନର ପର୍ବ ହେଉଛି କ'ଣ, ପ୍ରଥମ ଦିନ ଥିଲା ଗତକାଲି, ସେଇଟା ହେଉଛି ଭୋଗି ମାଣ୍ଟଲ, ତା ମାନେ ଅଗ୍ନିଜଳା। ସେଇଟା କାହିଁ କରାଯାଏ ନା, ଏଇଟା ଆମର ଆରମ୍ଭ ହେଇଥିଲା, ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ବ୍ୟବସାୟ ଯେଉଁ ଚାଷ କରୁଛନ୍ତି, ସେମାନେ ନୂତନ ଅମଳ ଯେଉଁ ପାଆନ୍ତି, ସେ ନୂତନ ଅମଳ ସହିତ ସେଇଟା ଆଜି ଆରମ୍ଭ ହୁଏ। କାହିଁକିନା ଏଇ ସଂକ୍ରାନ୍ତି ଦିନ ନୂତନ ଅମଳ ଆଜି ଦିନ ସେଟାକୁ ପୂଜା ପାଏ, ପୂଜା ପାଏ। ଗତକାଲି ଥିଲା ପୁରୁଣା ଜିନିଷ, ପୁରୁଣା ଜିନିଷ ଯେତିକି ଅଛି ତାକୁ ପୋଡ଼ି ଦିଅନ୍ତି। ତ ଆମର ଘରେ ଯାହା ପୁରୁଣା ସବୁ ଯାହା ଯାହା ଥିବ ସବୁ ବାହାର କରିଦିଅନ୍ତି। ଆଜିଠୁ ନୂଆ, ପୁରୁଣା ଧାନ ଫାନ ସବୁ ତକ ତାକୁ କରିଦିଅନ୍ତି, ପୁରୁଣା ଜିନିଷ ପୋଡ଼ି ଦିଅନ୍ତି। ଗତକାଲି ଥିଲା ଭୋଜି। ଆଜି ହେଉଛି ମକର ସଂକ୍ରାନ୍ତି। ଏଇ ସଂକ୍ରାନ୍ତିରେ ନୂଆ ଧାନ, ନୂଆ ବିରି, ନୂଆ ଅମଳ, ନୂଆ ଖାଦ୍ୟ କରି ଆମର ପୂର୍ବପୁରୁଷମାନଙ୍କୁ ପୂଜା କରନ୍ତି, ତାଙ୍କୁ ଲୁଗାପଟା ଦେଖାନ୍ତି। ଏବଂ ଆଉ ଆଜି ଦିନଟା, 3 ଦିନଟା ବିଶେଷ କରି ଗୋଟେ ମଜାର ଦିନ, ଖୁସିର ଦିନ। କାରଣ ଜୋଇଁ, ଝିଅ, ନାତି ନାତୁଣୀକୁ ଘରକୁ ଡକାଯାଏ ଏବଂ ତାଙ୍କୁ ନୂଆ ନୂଆ ଡ୍ରେସ୍ ଦିଆଯାଏ ଏବଂ ନୂଆ ନୂଆ ଖାଦ୍ୟ ଖୁଆଯାଏ। ଏବଂ ଆସନ୍ତାକାଲି ଯେଉଁଟା ଅଛି, ଆଜି ଆକ୍ଚୁଆଲି ସଂକ୍ରାନ୍ତି ଯେହେତୁ ଆମିଷ ଖାଇବେ ନାହିଁ, ପୂଜା ପାଠ ହୁଏ। ଆସନ୍ତାକାଲି ଯେଉଁଟା ପଡ଼େ, କନୁମୁ ବୋଲି ସେଦିନ ହେଉଛି ମେରି ମେକିଂ ଡେ। ସେଦିନ ଭଲ ଭଲ ଖାଦ୍ୟ ରନ୍ଧା ହେବ, ଭଲ ବୁଲିବେ, ନାଚ କୁଦ, ଡ୍ୟାନ୍ସ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ସେଥିରୁ ଆଜି ଯେଉଁ ଆପଣ ଦେଖିଲେ, ଏ ଯେଉଁ ଝୋଟି କମ୍ପିଟିସନ୍ ଝିଅ ପିଲାମାନେ କରାହେଇଛି, ପୁଣି ରାତିରେ ଅଛି କାର୍ଯ୍ୟକ୍ରମ, ଡ୍ୟାନ୍ସ ମାନେ ସ୍ପିଚ୍ କମ୍ପିଟିସନ୍, ଏ ସବୁତକ ହେବ। ଇଏ 3 ଦିନ ହେଲା ମୁଖ୍ୟତଃ ଗୋଟେ ମେରି ମେକିଂ ଡେ। ତେଣୁ ଏ ଦିନରେ ଆମର ପୁରୀ ସହରରେ 50,000 ଉର୍ଦ୍ଧ୍ୱ ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି। ତା ଭିତରେ ପେଣ୍ଠକଟା, ଏ ପେଣ୍ଠକଟା ଅଞ୍ଚଳରେ ବିଭିନ୍ନ ସାହି ଗଳି କନ୍ଦିରେ ଏମିତି ସଂକ୍ରାନ୍ତି ଉତ୍ସବ ପାଳନ କରାଯାଉଛି। ମକର ସଂକ୍ରାନ୍ତି, ମକର ମହୋତ୍ସବ ପାଳନ କରାଯାଉଛି। ଆଉ ଏଥିପାଇଁ ମୁଁ ସମସ୍ତ ପୁରୀ ସହରର ସମସ୍ତ ଅଧିବାସୀଙ୍କୁ ମକର ସଂକ୍ରାନ୍ତି ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ଆଶା କରୁଛି, ଆପଣମାନେ ଆମମାନଙ୍କ ପାଇଁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ସମସ୍ତେ ମଙ୍ଗଳ ରୁହନ୍ତୁ। ଏ ବର୍ଷ ସମସ୍ତ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।